ଓହୋ ଭଗବାନ, କି ବାଧା ଆଜି ଏ ପ୍ରଭୁ। ତକିଆ ଫକିଆ କଣ ଥୁଆ ହେଇଛି ଏଠି? ଏ, ସେ ତକିଆ କଣ ପାଇଁ ସେଠୁ କାଢୁଛ? ରଖ। ତକିଆ କଣ ପାଇଁ କାଢୁଛ? କାଇଁ, କଣ ହେଇଛି? ଆଜିଠୁ ତମେ ସେପଟେ ଶୋଇବ, ମୁଁ ଏପଟେ ଶୋଇବି। ଏପଟେ ଶୋଇବ ସେପଟେ ଶୋଇବ ମାନେ କଣ ପାଇଁ? ମୁଁ ମାନସିକ ରଖିଛି। ମାନସିକ ରଖିଛୁ? କଣ ମାନସିକ ରଖିଛୁ? କହିଲି ତ, ମାନସିକ କରିଛି। ଆରେ, କହିଲୁ ଯେ ବେ କଣଟା ମାନସିକ ରଖିଛୁ, ସେଇଟା କହିବୁ ନା ନାଇଁ? ଦେଖ, ମାନସିକ କଲେ କାହାକୁ କୁହନ୍ତିନି କି ପରପୁରୁଷକୁ ଛୁଅନ୍ତିନି। ପରପୁରୁଷ? ଆରେ, 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତୋତେ ବାହା ହେଲି, 11 କଳସ 23 ଦୀପକୁ ସାକ୍ଷୀ ରଖି ତୋ ମଥାରେ ସିନ୍ଦୁର ଦେଲି। ଓହୋ, ସେଇଟା 13 କଳସ ନୁହଁ, 7 କଳସ 8 ଦୀପ। ହଁ, ସେଇ ଏକା କଥା। ତାକୁ ସାକ୍ଷୀ ରଖିକି ତୋ ମଥାରେ ସିନ୍ଦୁର ଦେଲି, ତାପରେ ବି ମୁଁ ପରପୁରୁଷ ହେଲି? ହେ, ତମର ସେଇ ଇମୋସନାଲ ଡ୍ରାମା ବନ୍ଦ କର। ଯେତିକି କହିଲି ସେତିକି କର। ଆଜିଠୁ ତମେ ସେପଟେ ଶୋଇବ, ମୁଁ ଏପଟେ ଶୋଇବି। ଆଉ ହଁ, ଯଦି ଅଧରାତିରେ ଉଠିକି ମୋର ଏଠି ସେଠି ହାତ ମାରିବ, ତାହେଲେ ତମକୁ ନଡିଆ ଗଛରେ ଟାଙ୍ଗିକି ତଳ ଆଡୁ ଛାଲିବି। ତଳ ଆଡୁ ଛେଲି ଦେବ କହିଲି। ତାମାନେ ତୋ କହିବା କଥା, ତୁ ମାନସିକ କରିକି ମଝିରେ ମାଣ୍ଡି ଦେଇକି ଶୋଇବୁ ଆଉ ମୁଁ ସେପଟକୁ ଗାଣ୍ଡି କରି ଶୋଇବି, ଏଇଆ? ହଁ, ତମେ ଠିକ ବୁଝିଛ। ଆଜିଠୁ ମଝିରେ ରହିବ ମାଣ୍ଡି ଆଉ ତମର ସେପଟକୁ ରହିବ ଗାଣ୍ଡି। ହଁ, ମତେ ଟିକେ ସେଇଥିରେ ମାରି ଦଉନୁ ତ ମାର। ନାଇଁ ନାଇଁ, cool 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 cool। ଧର୍ମା, ଆଚ୍ଛା, ତମର ଏଇ ଯୋଉ ମାନସିକଟା କରିଛ, ଇଏ ତମର ଏମିତି କେତେ ଦିନ ଚାଲିବ? ମଲା ମୋର, ମୁଁ କେମିତି ଜାଣିଲି? ଯେତେ ଦିନ ଯାଏଁ ପୂରଣ ନ ହେଇଛି, ସେତେ ଦିନ ଯାଏଁ ଚାଲିବ ଆଉ। ବୁଝିଲି ଯେ, ପୂରଣ ନ ହେଇଥିଲେ ଚାଲିବ। ପୁଣି ଗୋଟେ ମନ ଭିତରେ କଣ ଗୋଟେ ଟାଇମ ଟେବୁଲ ରଖିଥିବ, ଆପ୍ରୋକ୍ସିମେଟଲି କେତେ ଦିନ ରହିବ, ସେଟା ତ ଗୋଟେ ହେଇଥିବ ନା? କେତେ ଦିନ ହବ? ଦେଖ, ସେମିତି ତ ମୁଁ କହିପାରିବିନି। ତଥାପି ଗୋଟେ ଦିନ ହେଇପାରେ, ଗୋଟେ ମାସ ହେଇପାରେ, ଗୋଟେ ବର୍ଷ ବି ହେଇପାରେ, 4 ବର୍ଷ ବି ହେଇପାରେ ଆଉ। 4 ବର୍ଷ? 4 ବର୍ଷ ମାନସିକ କରିବୁ? ବାଃ, ତୁ ତ ଷଣ୍ଢକୁ ଭାଗବତ ପଢଉଛୁ। ଆଉ ତୁ 4 ବର୍ଷ ପର୍ଯ୍ୟନ୍ତ ମାନସିକ କର, ମୁଁ ମୋ ଜିନିଷଟାକୁ ନେଇକି ବ୍ୟାଙ୍କରେ ବନ୍ଧା ଥୋଇଦେବି। ଗଲା, ସୁଧ ମୂଳ ଆସିବ, ଆମେ ଚଳିବା ଆଉ ନା। ତକିଆ ପକିଆ? ହେ, ଚୁପ୍। କଣ? ତମକୁ କହିଲି ନା। ଆଉ ତାହେଲେ ମାନସିକଟା କଣ କହୁନୁ? ଶୁଣ ତ, ଓ, ପୁଣି ଭୁଲ ହେଇଯାଉଛି। ରାଗ ନାହିଁ। Cool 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 cool. ଧନ, ମୁଁ ରାଗୁଛି କଣ ଯେ, ସେଇଟା ଅନେଇଲେ ଲୁଗାପଟା କଚାକଚି କରିକି ହାତ ଫାତ ବିନ୍ଧୁଛି। ଘରକୁ କେମିତି ଗୋଟେ ୱାସିଂ ମେସିନ ଆସିବ, ସେଇଥିପାଇଁ ମାନସିକ କରୁଛୁ, ଏଇଆଟି? ନା। ଓହୋ, ଖରା ଦିନେ କେମିତି ଟିକେ ଥଣ୍ଡା ପାଣି ପିଇବୁ, ଘରକୁ ଗୋଟେ ଫ୍ରିଜ ଟେ ଆସିବ, ସେଥିପାଇଁ ମାନସିକ କରୁଛୁ, ଏଇଆଟି? ନା। ଆରେ ଆରେ ଆରେ, ବୁଝିଲି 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 ବୁଝିଲି। ମାନେ କାର ଫାରରେ ବସିକି ଟିକେ ବୁଲାବୁଲି କରିବାକୁ ଇଚ୍ଛା ହଉଛି, ଘରକୁ କେମିତି ଗୋଟେ ବଡ ଗାଡି ଆସିବ, ସେଥିପାଇଁ ମାନସିକ କରୁଛୁ। ଆଉ କଣ, ତ ଜେଜର ଓଳମ ବଢି ଯାଇଛି, ତାକୁ ଯୋଡାଇ ଲୋକ ଟେକି ଧରିବେ, ସେଥିପାଇଁ ମାନସିକ କରୁଛୁ? ଆରେ ନା ନା ନା। ଆଉ ତାହେଲେ କଣ ପାଇଁ ମାନସିକ କରୁଛୁ, କହୁନୁ? ଗୋଟେ ଛୁଆଟେ ପାଇଁ। ଛୁଆ ପାଇଁ? କଣ ଛୁଆ ପାଇଁ? ଗୋଟେ ଛୁଆଟେ କେମିତି ହବ, ସେଥିପାଇଁ। ଆଉ ଯଦି ଛୁଆଟେ କେମିତି ହବ ସେଥିପାଇଁ, ତାହେଲେ ଏ ତକିଆ ମଝିରେ କଣ ପାଇଁ? ଜାଣିପାରୁନ? ଶୁଣ, ମାନସିକ କଲେ ମନ ପବିତ୍ର ରହିବା ସହିତ ଦେହକୁ ବି ପବିତ୍ର ରଖିବାକୁ ପଡେ। ଆଉ ମୁଁ ପବିତ୍ର ରହିଲେ ମୋ ମାନସିକ ପୂରଣ ହବ। ଆଲୋ ପାଗେଳି, ତୁ ଯୋଉ ମାନସିକ କରୁଛୁ, ସେ ମାନସିକ ପୂରଣ କରିବାକୁ ହେଲେ ଆମକୁ ଆଗ ସେଇ ଅପବିତ୍ର କାମଟାକୁ କରିବାକୁ ପଡିବ, ତାପରେ ଯାଇ ତୋ ମାନସିକ ପୂରଣ ହବ। ହେ, ମୁଁ ଆମ କଥା କହୁନି। ଆଉ? ମୁଁ ଭାଇ ଭାଉଜଙ୍କ କଥା କହୁଛି। ଭାଇ ଭାଉଜ? ଭାଇ ଭାଉଜ ମାନେ? ହଁ ପରା, ଦେଖ, ସିଏ ବାହା ହେଲେଣି ବହୁତ ବର୍ଷ ହେଲାଣି, ହେଲେ ତାଙ୍କର ଏପର୍ଯ୍ୟନ୍ତ ବି ପିଲା ଛୁଆ ହେଇପାରୁନି। ସେଥିପାଇଁ ଭାଉଜ ମୋ ଆଗରେ କାନ୍ଦିକି କହିଲେ, ଆଉ ତାଙ୍କ ଦୁଃଖ ଦେଖିକି ମୁଁ ସହିପାରିଲିନି। ସେଥିପାଇଁ ମୁଁ ବି ମାନସିକ କଲି। ବେ, ତାଙ୍କର ପିଲା ଛୁଆ ହଉନି, ତାଙ୍କୁ ମାନସିକ କରିବାକୁ ପଡିବ, ତା ଭିତରେ ଆମେ ବସିକି ଆମେ କାହିଁ କଲ କଲ ହବା? ସେମାନେ ବି କରିଛନ୍ତି। କଣ, ସେମାନେ ବି କରିଛନ୍ତି? ହଁ, 2 ବର୍ଷ ହେଲାଣି କରିଛନ୍ତି, ହେଲେ ପିଲା ଛୁଆ ହେଇପାରୁନି। 2 ବର୍ଷ ହେଲାଣି କରିଛନ୍ତି? ଆ, ତାହେଲେ ଭଲ କଥା। ଆଉ ହଇଲୋ ବଜାତ ମାଇକି ନା, ଯଦି 2 ବର୍ଷ ହେଲାଣି ମଝିରେ ସିଏ ତକିଆ ପକେଇ ଶୋଇବେ, ତାହେଲେ ପିଲା କଣ ଭଗବାନ ଅନଲାଇନରେ ପଠେଇବେ ନା ବଜାରରେ କୋଉଠି ଗୋଟେ ମଞ୍ଜି ମିଳୁଛି, ତାକୁ ଖାଇଦେଲେ ଭିତରେ ଗଛ ଉଠିବ? ହାଁ? ଶୁଣ, ଆଗ ତାଙ୍କୁ ମନା କର, ସେ ମଝିରୁ ତକିଆ କାଢିବେ, ତାପରେ ଯାଇ ପିଲା ହବ। ମାନେଟା ହଉଛି। ହଁ, ମତେ ଆଗରୁ କାହିଁ କହୁନ ଯେ? ଏବେ ମୁଁ ଭାଉଜଙ୍କୁ ଫୋନ କରିବି। ଫୋନଟା କଲା। ହଁ, ହ୍ୟାଲୋ ଭାଉଜ। ହଁ, ତମେ ଆଗ ମଝିରେ ତକିଆ କାଢ, ତକିଆ କାଢ, ମାଣ୍ଡି କାଢ, ମୁଁ କହୁଛି। ସିଏ ମାଣ୍ଡି କାଢନ୍ତୁ, ତୁ ଏଠିକି ଆସୁନୁ। ହେଇ ଧନ, ଧନ।